ଓଡ଼ିଶା ଭିଜନ ଟିଭି ପ୍ରତିନିଧି ଭାବେ କାମ କରିବାର କିଛି ମାସ ପରେ ଅନୁଗୁଳ ଜିଲ୍ଲାର ମାଞ୍ଜୁର ଡ୍ୟାମ୍ରେ ଆୟୋଜିତ ହୋଇଥିବା ଏହି ଭୋଜି କାର୍ଯ୍ୟକ୍ରମ ସହିତ ସମାଜର ସଂସ୍କାରରେ କିପରି ନିଜକୁ ସାମିଲ କରିବା, ସମ୍ବାଦ ଦ୍ୱାରା କିପରି ସମ୍ଭାବନା ତିଆରି କରାଯାଇପାରିବ, ଏପରି ଅନେକ ଆଲୋଚନା ପର୍ଯ୍ୟାଲୋଚନା ସହିତ ଏକ ଭୋଜି ଅବସରରେ ଏସ୍କେ ଏଜୁକେସନ୍ ଟ୍ରାକ୍ର ଫାଉଣ୍ଡର ଏ ଭାଇଙ୍କର ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଅନେକ ଅନୁଭୂତି, ଅନେକ ସମସ୍ୟା ଏବଂ ତା'ର ସମାଧାନର ସୂତ୍ର, ଖବର କିପରି ଉପସ୍ଥାପନା କରାଯିବ, ଏପରି ଏକ ତାଲିମ କାର୍ଯ୍ୟକ୍ରମରେ ଭାଗ ନେଇ ନିଜର ମତାମତକୁ ମଧ୍ୟ ସୁନ୍ଦର ଭାବରେ ଉପସ୍ଥାପନା କରି ସୁଦୂର ଅନୁଗୁଳରୁ କନ୍ଧମାଳକୁ ଫେରି ଆସିଥିବା ଅନୁଭୂତିର କିଛିଟା ସ୍ପର୍ଶ ଆମେ ଆପଣଙ୍କୁ ଆଜିର ଏହି ସୁଯୋଗରେ ଉପସ୍ଥାପନ କରୁଛୁ। ସେବା, ସାଧନା ଏବଂ ସମାଧାନର ସୂତ୍ର ଏକ ଲମ୍ବା ପ୍ରକ୍ରିୟା, ଲମ୍ବା ଅନୁଭୂତିର ପରିଚାୟକ ଅଟେ। ଓଡ଼ିଶା ଭିଜନ ଟିଭି ଟିକାବାଲି ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦଲବେହେରା ନିରନ୍ତର ଖବର ପ୍ରସାରଣ ସହିତ ଅନେକ ଶୈକ୍ଷିକ ଖବର ଆଜି ବି ପ୍ରସାରଣ ଏବଂ ସମ୍ପ୍ରସାରଣ କରିଆସୁଅଛି। ବିଭିନ୍ନ ସାମାଜିକ ଗଣମାଧ୍ୟମ, ବିଭିନ୍ନ ସୋସିଆଲ ସାଇଟ୍ରେ ଅନେକ ଖବର ପ୍ରସାରଣ କରାଯାଉଛି। ସେହି ଇତିହାସକୁ ଆଜି ପାଖାପାଖି 3 ବର୍ଷ ପୂର୍ତ୍ତି ହୋଇଛି। ଇତିହାସକୁ ସଂକ୍ଷେପରେ ଆଜିର ଏହି ଭିଜୁଆଲ ମାଧ୍ୟମରେ